ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କହିଲେ ଆପଣ କ'ଣ ବୁଝିବେ? ସାଧାରଣ ବ୍ୟକ୍ତିଟାକୁ ପ୍ରଶ୍ନ କଲେ ସେ କହିବ, ନୀଳାଦ୍ରି ରତ୍ନ ସିଂହାସନରେ ବସିଥିବା କଳା ମଚ ମଚ ମୁହଁରେ ଚକା ଆଖି ଯୋଡ଼ିଏ ଆଉ ଗୋଟେ ଅଧଗଡ଼ା କାଠ କଣ୍ଢେଇ ପରି ଶରୀରଟାଏ। ସେ ରୂପ ନା ମଣିଷ ଭଳି, ନା ପଶୁ, ନା ପକ୍ଷୀ, ନା ସରୀସୃପ, ନା 184,000 ଜୋନିରେ ଥିବା କୌଣସି ରୂପ ସହ ତାଳ ଖାଇବ। ସେ ପୁଣି ନାମ ବୋଲାଉଛି ଜଗନ୍ନାଥ। ସେହି ଅସମ୍ପୂର୍ଣ୍ଣ ରୂପକୁ ଦେଖିବା ଲାଗି ବଡ଼ ଦେଉଳରେ ନୀତି ଭକତଙ୍କ ଭିଡ଼। କିଏ ବଡ଼ ଦେଉଳ ଖୁସି ମନରେ ଯାଉଛି ତ କିଏ ରୂପକୁ ଦେଖି କାନ୍ଦି ପକାଉଛି, କିଏ ବାଉଳା ହୋଇ ସେ ଅଧାଗଡ଼ା ରୂପକୁ କୁଣ୍ଢେଇବ ବୋଲି ବେଗି ବେଗି ହୋଇଯାଉଛି, କିଏ ମନରେ କେତେ କ'ଣ ମାଗିବ ବୋଲି ଯାଇ ସେ ଢିମା ଢିମା ଚକା ଆଖିକୁ ଦେଖି ସବୁ ଭୁଲି ବସୁଛି। ତାହା ମନ ସେ ରୂପକୁ ଦେଖି ନାଚି ଉଠୁଛି ତ କିଏ ସବୁକିଛି ଅବାକ ହୋଇ ଚାହିଁ ରହିଛି ସେ ରୂପକୁ। ସେ ଅଧାଗଡ଼ା କାଠ କଣ୍ଢେଇ ପାଇଁ ଦୁନିଆ ସେବାୟତ ଖଞ୍ଜା। ସିଂହାରି କେତେ ସୁଗନ୍ଧିତ କୋମଳ ପୁଷ୍ପରେ ସେ ଅଧାଗଡ଼ା କାଠ ମୂର୍ତ୍ତିଟାକୁ ସଜାଉଛନ୍ତି ତ ପୂଜା ପଣ୍ଡା 60 ପୁଅ ବିଭିନ୍ନ ଉପଚାର କରି ତାଙ୍କ ପାଖରେ ଲାଗି କରାଉଛନ୍ତି, କି ଆଲୋଟ ଧରି ବିଞ୍ଚି ପକାଉଛି ତ କି ଚନ୍ଦନ ଘୋରି ପୋଡ଼ି ପକାଉଛି। ଏପରି କେତେ ଯେ ସେବା ସେ ଅଧାଗଡ଼ା କାଠ କଣ୍ଢେଇ ପାଖରେ ହେଉଛି ତାହାର ବି ଧାରଣା ନାହିଁ। ଯାହା ହେଲେ ମନକୁ ତ ପ୍ରଶ୍ନ ଆସିବ ନା, ଏ କ'ଣ ସତରେ ଭଗବାନ? ଆମ ସନାତନ ଧର୍ମରେ କାହିଁ କେତେ ଯାଇ ଶାସ୍ତ୍ର କୁହେ 33 ଦେବାଦେବୀ ଅଛନ୍ତି, ପୁଣି ଯିଏ ଯାହାକୁ ଇଷ୍ଟ ଆସନରେ ବସାଇ ପୂଜିଲା ସେ ତାକୁ ଭଗବାନ ଆଖିଆ ଦେଲା। ତ ଏ କେଉଁ କଳା କୁଟୁ କୁଟୁ ଅଧାଗଡ଼ା ଶରୀରରେ ଡିମା ଡିମା ଚକ ଆଖି, ତାହା ସହ ପୁଣି ଆଉ ଯୋଡ଼ିଏ ମୂର୍ତ୍ତି ଥୁଆ ହୋଇଛି। ତା ଭିତରେ ଜଣଙ୍କର ରଙ୍ଗ ଧଳା, ଆଉ ଜଣଙ୍କର ରଙ୍ଗ ହଳଦୀ, ସେମାନେ କାଳେ ଭାଇ ଭଉଣୀ? ଏ ପ୍ରଶ୍ନ ଆସେ, ଏ ଯଦି ସତରେ ଭାଇ ଭଉଣୀ ତାହେଲେ ଏମାନେ ଆସିଲେ କେଉଁଠୁ, ତାଙ୍କ ପରିଚୟ କ'ଣ? ପୁଣି ଶାସ୍ତ୍ର ଅଣ୍ଡାଳିଲେ ଜଣାପଡ଼େ, ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ସେ ଖମ୍ବ ଭଳି ଆକାର ସୁଦର୍ଶନ। ଆରେ ଏ ତ ଦ୍ୱାପର ଯୁଗର କୃଷ୍ଣ ବଳରାମ ସୁଭଦ୍ରା, ତ ଆଉ ନା ନା ରହିଯାଉ ଟିକେ। ଦ୍ୱାପର ଯୁଗର କୃଷ୍ଣ ତ କଳା କଳେ ବର ଶରୀର, କିନ୍ତୁ ଏ ତ ଅଧାଗଡ଼ା ଜଗନ୍ନାଥ ଯାହାକୁ କହୁଛନ୍ତି ଲୋକେ, ତାର ତ ମୁଖଟା କଳା, ବାକି କଳେବର ରହିଲା, ବାକି ଯାହା କଳେବର ରହିଲା ସେ ତ ଚନ୍ଦନ ପରି ଧଳା, ତ ଏ କ'ଣ ସେହି କୃଷ୍ଣ? ପୁଣି ପ୍ରଶ୍ନ ପରେ ପ୍ରଶ୍ନ, କିଏ କହେ ନା ନା ଇଏ ମାୟାପତୀ ନାରାୟଣ? କିନ୍ତୁ ମାୟାପତୀ ନାରାୟଣ ଭୈରବୀ ଚକ୍ର ଉପରେ ବସିବେ କ'ଣ ପାଇଁ? ସେ ତ ବିଷ୍ଣୁଚନ୍ଦ୍ରରେ ରହିବା କଥା, ପୁଣି ଜଗନ୍ନାଥ ଓ ଦକ୍ଷିଣକାଳୀଙ୍କ ବିଜୟ ମନ୍ତ୍ର ଏକ ଅଟେ। ପୁଣି କିଏ କହେ ଏ ତ ପରମ ପୁରୁଷ ଭଗବାନ, ତ ପରମ ପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି, କ'ଣ ପୁରୁଷ ନାକଫୁଲ ପିନ୍ଧେ? ତ ପରମ ପୁରୁଷ ତ ଦୂର କଥା, ଏ ପୁରୁଷ କିପରି? ପୁଣି କିଏ କହେ ଏ ପୁରୁଷ ନୁହଁ, ନାରୀ ସାକ୍ଷାତ ଦକ୍ଷିଣକାଳିକା? ଯଦି ସେ କାଳୀ ତାଙ୍କ ପାଦ ତଳେ ଶିବ କାହାନ୍ତି? ଏପରି ପ୍ରଶ୍ନ ପରେ ପ୍ରଶ୍ନ ମୁଣ୍ଡକୁ ପାଗଳ କରିବା ପାଇଁ ଯଥେଷ୍ଟ। ଜଣେ ସାଧାରଣ ମଣିଷ ଶ୍ରୀମନ୍ଦିର ଆସିଲେ କେଉଁଠି ଭାବି ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବ? ପୂର୍ବରୁ ସନ୍ଥ ତୁଳସୀଦାସ ଶ୍ରୀମନ୍ଦିର ଆସି ସେହି ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦର୍ଶନ କରି ସିଦ୍ଧ ରାମଚରିତ ମାନସ ଶ୍ରୀକ୍ଷେତ୍ରରେ ହିଁ ରଚନା କରିଛନ୍ତି। ବଙ୍ଗପ୍ରଦେଶରୁ ଶ୍ରୀ ଚୈତନ୍ୟ ଦେବ ସେହି ମୂର୍ତ୍ତିରେ ରାଧାକୃଷ୍ଣଙ୍କୁ ଦର୍ଶନ କରି ଶେଷ ଜୀବନ ସେଇଠି କଟାଇଛନ୍ତି। ସେ ତ ରାଧାକୃଷ୍ଣଙ୍କ ଭକ୍ତ ଥିଲେ, ମଥୁରା ବୃନ୍ଦାବନ ନହେଲେ ଦ୍ୱାରିକାରେ ସେ ନିଜ ଆରାଧ୍ୟକୁ ଖୋଜିଥାନ୍ତେ, କିନ୍ତୁ ଶ୍ରୀକ୍ଷେତ୍ର କ'ଣ ପାଇଁ? ସୁଦୂର ମହାରାଷ୍ଟ୍ରର ଗଣପତି ଭଟ୍ଟ ସେହି ଅଧାଗଡ଼ା ରୂପରେ ନିଜ ଇଷ୍ଟ ମହାଗଣେଶଙ୍କ ଦର୍ଶନ ପାଇଛନ୍ତି। ଆଚାର୍ଯ୍ୟ ଶଙ୍କର ଜଗଦ୍ଗୁରୁ ଯିଏ ଶିବଙ୍କର ମହାଭକ୍ତ, ସେ ସେହି ଅଧାଗଡ଼ା ରୂପରେ ପରମ ବ୍ରହ୍ମଙ୍କ ଦର୍ଶନ କରି ଜଗନ୍ନାଥାଷ୍ଟକମ୍ ରଚନା କରିଛନ୍ତି। ସେଥିରେ ସେ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ଲକ୍ଷ୍ମୀ ଶିବ ଗଣେଶ ଇନ୍ଦ୍ରାଦି ସକଳ ଦେବ ଅଧାଗଡ଼ ଶରୀର ପାଖରେ ନିଜ ପାଦକୁ ନିତ୍ୟ ବନ୍ଦନ କରନ୍ତି। ଅର୍ଥାତ୍ ଲକ୍ଷ୍ମୀ ଶିବ ଗଣେଶ ଇନ୍ଦ୍ରାଦି ସକଳ ଦେବ ସେହି ଅଧାଗଡ଼ ଶରୀରର ପାଦକୁ ନିତ୍ୟ ବନ୍ଦନ କରନ୍ତି। ତନ୍ତ୍ରର ଅଧୀଶ୍ୱରୀ ମା ଜଗଜ୍ଜନନୀ ବିମଳା ଦେବୀ ସେହି ବେଡ଼ା ମଧ୍ୟରେ ଅବସ୍ଥାନ କରନ୍ତି।
ଓ ସେ ମଧ୍ୟ ସେହି ଅଧାଗଢ଼ ଶରୀରରେ ଲାଗୁଥିବା ମହାପ୍ରସାଦକୁ ସସମ୍ମାନେ ଗ୍ରହଣ କରନ୍ତି। ତନ୍ତ୍ରର ଅଧୀଶ୍ୱରୀ ମା ଜଗଜ୍ଜନନୀ ବିମଳା ଦେବୀ ସେହି ବେଡ଼ା ମଧ୍ୟରେ ଅବସ୍ଥାନ କରନ୍ତି ଓ ସେ ମଧ୍ୟ ସେହି ଅଧାଗଢ଼ ଶରୀରରେ ଲାଗୁଥିବା ମହାପ୍ରସାଦକୁ ସସମ୍ମାନେ ଗ୍ରହଣ କରନ୍ତି। ତନ୍ତ୍ରଶାସ୍ତ୍ର ଅନୁଯାୟୀ ବିମଳା ଆଶା ମହାଦେବୀ ଜଗନ୍ନାଥ ସ୍ତୁ ଭୈରବ ସେହି ଅଧାଗଢ଼ ରୂପ ମା ବିମଳାଙ୍କ ଭୈରବ ପୁଣି ସେହି ଅଧାଗଢ଼ ରୂପ ହିଁ ବାସ୍ତବରେ ଜଗନ୍ନାଥ ନାମ ତଥା ପଦବାଚ୍ୟ ଅଟନ୍ତି। ଜନୈକ ଭକ୍ତ ଯାହାର ବି ଆରାଧନା କରୁନା କାହିଁକି, କିନ୍ତୁ ଯଦି ଭକ୍ତି ତଥା ସମର୍ପଣ ତା ଇଷ୍ଟ ପ୍ରତି ନିଷ୍ଠା ପରିଥିବ ସେହି ଅଧାଗଢ଼ ରୂପ ଜଗନ୍ନାଥ ତାକୁ ସେହି ରୂପରେ ଦର୍ଶନ ଦେଇଛନ୍ତି, ଦେଉଛନ୍ତି ଆଉ ଦେଉଥିବେ ମଧ୍ୟ। ସେ ଜଗନ୍ନାଥ ନା ଦେବ ନା ଦେବୀ ନା ନର ଗନ୍ଧର୍ବ ରାକ୍ଷସ କୀଟ ପଶୁ ଭୈରବ, କିନ୍ତୁ ସେ ହିଁ ସବୁକିଛି, ତେଣୁ ସେ ଜଗନ୍ନାଥ। ସେଇ ଅଧାଗଢ଼ ଶରୀର ହିଁ ପୂର୍ଣ୍ଣ ପରମ ବ୍ରହ୍ମ। ଏହିପରି ଆଉ ଉଦାହରଣ ଦେଇପାରିବେ କି? ଦେଉଳରେ ଦିଅ କେହି ବି ଥାନ୍ତୁ, ସେଇଠାରେ ଭକ୍ତ ଦ୍ୱାରା ଇଷ୍ଟର ଦର୍ଶନ କରିପାରିବ। ଯେଉଁ ଶ୍ରୀମନ୍ଦିରରେ କାହା ଶରୀରର କ୍ଷତ ହୋଇ ରକ୍ତ ଟୋପାଏ ବାହାରିଲେ ମଧ୍ୟ ମହାପ୍ରଭୁଙ୍କ ସବୁ ନୀତି ବନ୍ଦ ହୋଇ ପୁଣି ଥରେ ମହାସ୍ନାନ ହୋଇ ପୁନର୍ବାର ନୀତି ଆରମ୍ଭ ହୁଏ, ସେହି ମନ୍ଦିର ବେଡ଼ାରେ ଶାରଦୀୟ ଦୁର୍ଗା ପୂଜାରେ ତ୍ରିଦିନାତ୍ମକ ମହାପୂଜାରେ ମା ବିମଳାଙ୍କ ପାର୍ଶ୍ୱଦ ଦେବୀ ଛାୟା ଓ ମାୟାଙ୍କ ପାଇଁ ଆମିଷ ସଂଖୁଡ଼ି ଲାଗି ହୋଇଥାଏ। ବାକି କେଉଁ ବୈଷ୍ଣବ ମନ୍ଦିରରେ ଏପରି ହୁଏ ଉଦାହରଣ ଦେଇପାରିବେ? ଜଗନ୍ନାଥ ହେଉଛନ୍ତି ସର୍ବରହସ୍ୟମୟ ଠାକୁର, ସେଥିପାଇଁ ତାଙ୍କୁ ପ୍ରଭୁ ନୁହେଁ ମହାପ୍ରଭୁ କୁହାଯାଏ। ତାଙ୍କ ପାଖରେ ଅର୍ପିତ ହୋଇଥିବା ନୈବେଦ୍ୟକୁ ପ୍ରସାଦ ନୁହଁ ମହାପ୍ରସାଦ ବୋଲି କୁହାଯାଇଥାଏ। ସେହି ପରମବ୍ରହ୍ମଙ୍କ ମହାପ୍ରସାଦ ପାଇବା ପାଇଁ ମଣିଷ ତ ଛାର, ସ୍ୱୟଂ ଦେବାଦେବୀ ମଧ୍ୟ ଲାଳାୟିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ଏହି ଚାରି ଜଣଙ୍କୁ ନେଇ ହିଁ ଶ୍ରୀ ଜଗନ୍ନାଥ କୁହାଯାଏ। ଜଣକୁ ବାଦ ଦେଇଦେଲେ ବାକି ତିନି ଜଣ ଅସ୍ତିତ୍ୱ ବିହୀନ ହୋଇପଡ଼ିଥାନ୍ତି। ଏହି ଚାରି ଜଣଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି ବୋଲି ଏମାନଙ୍କୁ ବଡ଼ ଠାକୁର କହନ୍ତି। ଶ୍ରୀ ବଳଭଦ୍ର ମହାରୁଦ୍ର ସ୍ୱରୂପ, ସେ ସମସ୍ତ ଶିବଙ୍କର ବି ଶିବ। ଶ୍ରୀ ସୁଭଦ୍ରା ସାକ୍ଷାତ ଆଦ୍ୟାଶକ୍ତି ଭୁବନେଶ୍ୱରୀ। ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ମହାବିଷ୍ଣୁ ସ୍ୱରୂପ। ଶ୍ରୀ ସୁଦର୍ଶନ ସାକ୍ଷାତ ସୂର୍ଯ୍ୟନାରାୟଣ ସ୍ୱରୂପ। ଆଉ ମାଧବ ରୂପରେ ମହାଗଣେଶ ବିଦ୍ୟମାନ, ତ ରତ୍ନ ସିଂହାସନରେ ପଞ୍ଚ ବ୍ରହ୍ମମୂର୍ତ୍ତି ହିଁ ବିଦ୍ୟମାନ। ସେଥିପାଇଁ ଶ୍ରୀ ମହାପ୍ରଭୁମାନଙ୍କ ମହାଦ ବାକି ଶକ୍ତିପୀଠରେ ଲାଗି ହୁଏ। ଯେଉଁମାନେ ସ୍ୱୟଂ ଜଗନ୍ନାଥ ତଥା ଜଗନ୍ନାଥ ସଂସ୍କୃତି ବିଷୟରେ ଜ୍ଞାନ ରଖିନାହାନ୍ତି ସେମାନେ କିଛି ମାତ୍ରାରେ ବିରୋଧ କରୁଥିଲେ, କରୁଛନ୍ତି ଆଉ କରୁଥିବେ ମଧ୍ୟ। ସମୟ ଗଡ଼ି ଚାଲିଥିବ, ସମୟ ସ୍ରୋତରେ ସମସ୍ତେ ହଜିଯିବେ, କିନ୍ତୁ ରତ୍ନ ସିଂହାସନରେ ମହାପ୍ରଭୁ ଆଉ ଇତିହାସରେ ସଚ୍ଚୋଟ ନିଷ୍ଠାପର ଭକ୍ତର ନାମ ଆଜି ମଧ୍ୟ ମହାପ୍ରଭୁଙ୍କ ନାମ ସହ ନିଆଯାଏ। ମୋଗଲ ନବାବ ଇଂରେଜମାନଙ୍କ ସମୟରେ କେତେଥର ଏ ଜାତିର ସ୍ୱାଭିମାନ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ଉପରେ ଆକ୍ରମଣ ହୋଇଛି, ତଥାପି ଆଜି ବଡ଼ଦେଉଳରେ ପତିତ ପାବନମାନ ଉଡ଼ୁଛି, ମଣିମାଙ୍କ ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ୁଛି। ସେବେ କିଛି ଥିଲେ ଏବେ ଆଉ ମଧ୍ୟ ଅଛନ୍ତି, ଜଗାର ଚକା ଆଖିରେ ପଲକ ନାହିଁ। ସେ ସାରା ବ୍ରହ୍ମାଣ୍ଡ ଅବଲୋକନ କରୁଛନ୍ତି ଆଉ ତାରି ମାୟାରେ ସବୁ ପଡ଼ି ବାୟା ହେଉଛନ୍ତି ଆଉ ହେଉଥିବେ ମଧ୍ୟ। ଆଉ ଜଗା ଏ ମାୟାର ସଂସାରକୁ ନାଟକକୁ ଦେଖୁଥିବ, ରତ୍ନ ସିଂହାସନରେ ଭାଇ ଭଉଣୀ ସହ ବସି ହସୁଥିବ। ଜୟ ଜଗନ୍ନାଥ, ଜୟ ମାଧବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମେ ଓଡ଼ିଆ ଆମ ଜଗନ୍ନାଥ ଚ୍ୟାନେଲକୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।